ଆସିଛୁ ଆମେ ବୁଝିବା ଯେ ମା କେମିତି କ'ଣ ଆବିର୍ଭାବ ହେଲେ ଏଠି କେମିତି ଆସିଲେ ଏ ତୀର୍ଥସ୍ଥଳୀ କେମିତି ମାନେ ପ୍ରତିକ୍ରିୟା ଲାଭ କଲା ସମସ୍ତେ କେମିତି ଜାଣିଲେ ଏଇ ଜାଗାକୁ କ'ଣ ପାଇଁ ଲୋକ ଆସୁଛନ୍ତି ଆଉ ଏଇଟା ହେଉଛି ମହାନଦୀର ପାଖରେ ବି ଅଛି ତା ବିଷୟରେ ଜାଣିବା ପାଇଁ ଆମେ ନନାଙ୍କ ସହିତ କଥା ହେବା ମା ଆବିର୍ଭାବ ହେଲେ କେବେ ଆବିର୍ଭାବ ମା ଭଟ୍ଟାରୀଙ୍କ ସେବକ ପ୍ରକାଶ ମହାପାତ୍ର ରକ୍ତା ବିଚିତ୍ର ବସନ ନବଚନ୍ଦ୍ରଚୂଡ଼ା ମନପ୍ରଦା ନିୟନ୍ତ୍ରସ୍ତନଭା ନିର୍ମା ନିତ୍ୟନ୍ଦ ବିନ୍ଦୁ ସକଳ ଭରଣ ମା ଭଗବତୀ କଲ୍ୟାଣମୟୀ କଲ୍ୟାଣ କରୁ ରାଜରାଜେଶ୍ୱରୀ 18 ଖଣ୍ଡର ଅଧିଷ୍ଠା ଦେବୀ ମା ଭଟ୍ଟାରିକା। ଏଠି ଯେତେବେଳେ ପରଶୁରାମ ପାଦ ଦେଲେ ପରଶୁରାମ ଭ୍ରମଣ କରିକି ମାତୃହତ୍ୟା ଦୋଷ ଲାଗିଥିଲା ପରଶୁରାମ ଏଠି ପାଦ ଦେଲେ ତାଙ୍କ ହାତରୁ ପଶୁ ଖସିଗଲା। ସିଏ ଯେଉଁ ଧନୁ ରଖନ୍ତି ଧନୁ ବସୁଧା ଭାଷଣ ସମୟରେ ଏଠି ଯେଉଁ ଧନୁ ରଖିଲେ ଧନୁ ଉଠିଗଲା ତେଣୁ ଜାଣିଲେ କିଛି ଶକ୍ତି ଅଛି ତପସ୍ୟା କଲେ ପରେ ମାଆଙ୍କୁ ନବଦା ଶକ୍ତିରେ ଦର୍ଶନ ପାଇଥିଲେ ମା ଧନୁ ତୀର ପଶୁ ଦେଇଥିଲେ ସେଇ ସରମୁନରେ ଅଙ୍କିତ କରିକି ମାଆଙ୍କୁ ବସେଇକି ଯାଇଥିଲେ ନବଦା ଶକ୍ତି 9 ମୂର୍ତ୍ତି ଅଛନ୍ତି ଭିତରେ ଆପଣ ଯେଉଁ ଦର୍ଶନ କରିବେ ଦର୍ଶନ ଗୋଟିଏ ମୂର୍ତ୍ତି ଦର୍ଶନ ମାଆଙ୍କୁ ଦର୍ଶନ କରିବେ ଉଗ୍ରାୟ ନମ ଉଗ୍ରପ୍ରଭାନ ସଙ୍କଟାୟ ନମ ବିକଟାୟ ନମ ଚଣ୍ଡାୟ ନମ ପ୍ରଚଣ୍ଡାୟ ନମ ଦୁର୍ଗାୟ ନମ ମହାଲକ୍ଷ୍ମୀ ମଧ୍ୟତ୍ରିପୁରା ଦେବୀ ଇଏ ଲୋକଲୋଚନକୁ 1305ରେ ଆସିଛି। ଫଟେଶ୍ୱର ମଲ୍ଲେଶ୍ୱର ରଜା ଆମର ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ଆମର ଅଛନ୍ତି ବିକ୍ରମ ମଙ୍ଗରାଜ ଅଛନ୍ତି। ଏଇ ରତ୍ନଗିରି ପାହାଡ଼ ଏ ପାହାଡ଼ ଯେକୌଣସି ଜଣେ ଥିଲେ ବାବା ଯେକୌଣସି ଔଷଧ ଏ ଚିତ୍ରକଳା ନଦୀ ମା ନଦୀ କୂଳେ ବସିଛନ୍ତି ଭକ୍ତ ଯେତେବେଳେ 18 ଖଣ୍ଡ ରାଜ୍ୟ ମହାନଦୀ କହୁଛନ୍ତି ଚିତ୍ରକଳା କହୁଛନ୍ତି ମାଆଙ୍କ ହିସାବରେ ଚିତ୍ରକଳା ଆଉ ସମାଜ ଭିତରେ ମହାନଦୀ ମାଆଙ୍କର ଅଛି ପରମ୍ପରା ଯେକୌଣସି ନାରୀଙ୍କର ସନ୍ତାନ ନଥିଲେ ମାଆଙ୍କର ପାଦୁକ ଗାଧେଇଲେ ସନ୍ତାନ ପ୍ରାପ୍ତି ହେବ। ଗୋରୁ ଗାଈଙ୍କର ଫଟୋ ହେଇଥିଲେ ରୋଗ ହେଇଥିଲେ ଗୋରୁମାନଙ୍କର ଅଛି କଥା ତାକୁ ପାଦୁକ ନେଲେ ଗୋରୁ ପରେ ଛିଞ୍ଚି ଦେଲେ ଗୁହାଳି ପକାଇଦେଲେ ଗୋରୁ ଭଲ ହେବେ। ଯେକୌଣସି ଯେଉଁ କ'ଣ ମାନସିକ ଧରିକି ଆସନ୍ତି ତାଙ୍କର ପୂର୍ଣ୍ଣ ହୁଏ। ଏ ମା ଆସନ୍ତି 18 ଖଣ୍ଡର ରାଜେଶ୍ୱରୀ 18 ଖଣ୍ଡ ରାଜାର ରାଜେଶ୍ୱରୀ ତେଣୁ ଏଠି ଯାହା ମାନସିକ କରିବ ହେବ। ଏବେ ଆମର ଦ୍ୱିତୀୟ ଆଷାଢ଼ଠୁ ଦଶହରା ପର୍ଯ୍ୟନ୍ତ ଆମର ଯାତ୍ରା ମାଆଙ୍କର ସୁନାବେଶ ଚାଲିଥିଲା ଯାତ୍ରା ଚାଲିଥିଲା ଯାତ୍ରା 2 ଦିନ ସରିଛି। ଶ୍ରଦ୍ଧାଳୁ ତ ପ୍ରବଳ ଆସୁଛନ୍ତି ଯାହା ମନସ୍କାମନା ଯେମିତି ନେଇକି ଆସୁଛନ୍ତି ଯେ ସେମିତି ମାନସିକ ମାଆଙ୍କ ଚଳନ୍ତି ପ୍ରତିମା ନେଇକି ଆମେ ଉପରେ ଘର ଥିଲା ଗଙ୍ଗା ଅଛି ମନ୍ଦିର ହେବନି ଆମର ସର ଘର ଅଛି ପୂଜା କରୁଛୁ। ସତ୍ସାଙ୍ଗ ଯାଉଛି ବଡ଼ମ୍ବାର ଅଧିଷ୍ଠ ଦେବୀ ସତ୍ସାଙ୍ଗ କଟକ ଜିଲ୍ଲାର। ଠିକ୍ ଅଛି ଯାହା ଆପଣଙ୍କୁ ଧନ୍ୟବାଦ ଆପଣ